ସତ ସବୁବେଳେ ସତ। ପ୍ରତି ଆରମ୍ଭର ଅନ୍ତ ଅଛି, ପ୍ରତି ଜନ୍ମର ମୃତ୍ୟୁ ଅଛି। ଏହି କ୍ରମରେ ପ୍ରତି ବନ୍ଧର ଆୟୁଷ ଅଛି। ହୀରାକୁଦ ବନ୍ଧର ଆୟୁଷ କେତେ? ଯେତେବେଳେ ହୀରାକୁଦର ପରିକଳ୍ପନା କରାଯାଇଥିଲା, ବନ୍ଧର ଆୟୁଷ 100 ବର୍ଷ ଆକଳନ କରାଯାଇଥିଲା। ଏହାରି ଭିତରେ 65 ବର୍ଷ ଅତିକ୍ରମ ହୋଇସାରିଛି, ହାତରେ ମାତ୍ର 35 ବର୍ଷ। ତେଣୁ ଡ୍ୟାମ୍ର ସୁରକ୍ଷା ଓ ସଂରକ୍ଷଣ ଏକ ଗୁରୁ ଦାୟିତ୍ୱ। ହୁଏତ ଆପଣ ଜାଣିଥିବେ, ଚୀନ ଓ ଆମେରିକା ପରେ ଭାରତ ହେଉଛି ତୃତୀୟ ଦେଶ ଯେଉଁଠି ସର୍ବାଧିକ ବଡ଼ ବନ୍ଧ ରହିଛି। ଭାରତରେ 5745ଟି ବଡ଼ ଡ୍ୟାମ୍ ରହିଛି। ଏହି ବଡ଼ ଡ୍ୟାମ୍ ଭିତରେ ଓଡ଼ିଶାର ହୀରାକୁଦ ଅନ୍ୟତମ। ବଡ଼ କଥା ହେଉଛି, ଭାରତରେ ଥିବା ବଡ଼ ଡ୍ୟାମ୍ ଗୁଡ଼ିକ ମଧ୍ୟରୁ 75% ଡ୍ୟାମ୍ର ବୟସ 20 ବର୍ଷରୁ ଅଧିକ। ଏମିତିକି 227ଟି ଏମିତି ବଡ଼ ଡ୍ୟାମ୍ ଅଛି, ଯାହାର ବୟସ 100 ବର୍ଷରୁ ଅଧିକ। ଭାରତର ସବୁ ଡ୍ୟାମ୍ ଯେ ସଫଳ ହୋଇଛି ତାହା ନୁହେଁ। ଏମିତି 42 ଡ୍ୟାମ୍ ଭାରତରେ ବିଫଳ ହେବାର ବି ନଜିର ରହିଛି। ଗତ ବର୍ଷ ଆନ୍ଧ୍ରପ୍ରଦେଶର ଆନ୍ନାମାୟା ଡ୍ୟାମ୍ ବିପର୍ଯ୍ୟୟ କଥା ଜାଣିଥିବେ। 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଡ୍ୟାମ୍ର ସୁରକ୍ଷା ଓ ସଂରକ୍ଷଣ କେତେ ଜରୁରୀ ଅନୁମାନ କରନ୍ତୁ। ଡ୍ୟାମ୍ ଗୁଡ଼ିକର ସୁରକ୍ଷାକୁ ଠିକ୍ ଉପଲବ୍ଧି କରିଥିଲେ ସଂସଦ। 2019 ମସିହାରେ ଏକ ବିଲ୍ ଆସିଥିଲା, ଡ୍ୟାମ୍ ସେଫ୍ଟି ବିଲ୍। ଏହି ବିଲ୍ ଲୋକସଭାରେ ପାରିତ ହୋଇଥିଲା। କିଛି ସଂଶୋଧନ ପରେ ରାଜ୍ୟସଭାରେ ପାରିତ ହୋଇଥିଲା, ଯାହା ଏବେ ଆଇନ ଭାବେ କାର୍ଯ୍ୟକାରୀ ହେଉଛି। ବଡ଼ ବଡ଼ ଡ୍ୟାମ୍ ଗୁଡ଼ିକର ଅନୁଧ୍ୟାନ, ପରିଚାଳନା ଏବଂ ସୁରକ୍ଷା ଲକ୍ଷ୍ୟ ନେଇ ଏହା କାର୍ଯ୍ୟ କରୁଛି। ଏହାର ପରିଧିରେ ଓଡ଼ିଶାର ହୀରାକୁଦ ଡ୍ୟାମ୍ ବି ଆସୁଛି। ଜାତୀୟ ଡ୍ୟାମ୍ ସୁରକ୍ଷା କମିଟି ଏବଂ ଜାତୀୟ ଡ୍ୟାମ୍ ସୁରକ୍ଷା ପ୍ରାଧିକରଣ ଏହାର ତଦାରଖ କରୁଛି। କିଛି ରାଜ୍ୟରେ ରାଜ୍ୟସ୍ତରୀୟ ଡ୍ୟାମ୍ ସୁରକ୍ଷା କମିଟି ଏବଂ ଡ୍ୟାମ୍ ସୁରକ୍ଷା ସଂସ୍ଥା କାମ କରୁଛି। ନୀତି ନିର୍ଦ୍ଧାରଣ ଏବଂ ପରିଚାଳନା ଦାୟିତ୍ୱକୁ ସମ୍ପାଦନ କରୁଛି। ଏତେ ସବୁ ବ୍ୟବସ୍ଥା ଥିବାବେଳେ ମନରେ ପ୍ରଶ୍ନ ଆସୁଛି, ଓଡ଼ିଶାର ହୀରାକୁଦ ଡ୍ୟାମ୍ ପରିଚାଳନା କେମିତି ଚାଲିଛି? ଡ୍ୟାମ୍ର ଆକ୍ଚୁଆଲି ମେଣ୍ଟେନାନ୍ସ ତ ବହୁତ ଭଲ। ଆମର ମେଣ୍ଟେନାନ୍ସ ଦୃଷ୍ଟିରୁ ଅନେକ ଏଇ ଯେଉଁ ଆମର ଇଣ୍ଟରନ୍ୟାସନାଲ ଟିମ୍, ୱାର୍ଲଡ ବ୍ୟାଙ୍କର ଟିମ୍ ଆସିକିରି ବି ଯେଉଁମାନେ ବି ଦେଖିକିରି ଯାଇଛନ୍ତି, ମାନେ ତାଙ୍କର ସବୁବେଳେ ଗୋଟେ ପ୍ରଶଂସା ଶବ୍ଦ କହିକିରି ଯାଇଛନ୍ତି ଯେ it is one of the best maintained dam ବୋଲିକିରି। ରକ୍ଷଣାବେକ୍ଷଣ ଓ ପରିଚାଳନା ଦୃଷ୍ଟିରୁ ହୀରାକୁଦ ଡ୍ୟାମ୍ ଭଲ ସ୍ଥିତିରେ ରହିଛି। ତେବେ ଏହା ହୀରାକୁଦ ଡ୍ୟାମ୍ର ଆୟୁଷକୁ କେତେ ବଢ଼ାଇ ପାରିବ, ତାହା ଆକଳନ କରିବା କଷ୍ଟକର। କିନ୍ତୁ ଓଡ଼ିଶା ଭୁଲିବା ଉଚିତ ନୁହେଁ ଯେ ହୀରାକୁଦ ହେଉଛି ରତ୍ନଗର୍ଭା, ଯାହାର ସୁରକ୍ଷା ଅତି ଜରୁରୀ। କିଛି ବର୍ଷ ତଳେ କରାଯାଇଥିବା ଏକ ଆକଳନ ଅନୁସାରେ ହୀରାକୁଦ ଡ୍ୟାମ୍ର ବାର୍ଷିକ ଆୟ ଥିଲା 800 କୋଟି। ବିଜୁଳି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ, ଜଳସେଚନ ଭଳି ଦିଗକୁ ଦୃଷ୍ଟିରେ ରଖି ଏହି ଆୟ ଆକଳନ କରାଯାଇଥିଲା, ଯାହାର ବର୍ତ୍ତମାନ ଆୟ ବାର୍ଷିକ 1000 କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ହୀରାକୁଦ ଡ୍ୟାମ୍ର ଆୟୁଷ ବୃଦ୍ଧି ଓଡ଼ିଶା ପାଇଁ ଏକ ଆବଶ୍ୟକତା। ହୀରାକୁଦର ଆୟୁଷ କମିବାର ବଡ଼ କାରଣ ହେଉଛି ପଟୁମାଟି। ହୀରାକୁଦର ପ୍ରାୟ 20% ପଟୁମାଟିରେ ପୋତି ହୋଇଯାଇଛି। 20, ଏକ୍ଜାକ୍ଟ ମନେ ନାହିଁ, ମୋର୍ ଦେନ୍ 20% ଆମର ସିଲ୍ଟିଂ ହେଇଗଲାଣି। ହୀରାକୁଦ ଡ୍ୟାମ୍ ଏଇ ବର୍ଷ କେତେ ଆୟ ଦେଉଛି, ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ କେତେ ରୋଜଗାର ସୃଷ୍ଟି କରୁଛି, ଇନକମ୍ ଜେନେରେଟ୍ କରୁଛି, ଆର୍ନ କରୁଛି? ଆମେ ତ ସେତେବେଳେ about 700 800 crores ହିସାବ କରିଥିଲୁ। ଆଜ୍ଞା, ଏବେ ହିସାବ କଲେ it will be much more than that. ସେ ଯାହା ହେଉନା କାହିଁକି, ହୀରାକୁଦ ଡ୍ୟାମ୍ର ଆୟୁଷ ବୃଦ୍ଧି ବର୍ତ୍ତମାନ ସମୟର ଆହ୍ୱାନ। ଆଜି ଯଦି ହୀରାକୁଦ ଡ୍ୟାମ୍ର ସଂରକ୍ଷଣ ଓ ସୁରକ୍ଷା ପ୍ରତି ଧ୍ୟାନ ଦିଆନଯିବ, ତେବେ ପରବର୍ତ୍ତୀ ପିଢ଼ି ପ୍ରଶ୍ନ କରିବ, ଏକ ଦୁର୍ବଳ ଓ ଅସୁରକ୍ଷିତ ନଦୀବନ୍ଧ ଛାଡ଼ି ଦେଇଗଲେ ଆମ ପୂର୍ବ ପିଢ଼ି। ନମସ୍କାର।